ରେକର୍ଡ ରଖିବା ହେଉଛି ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନଗୁଡ଼ିକର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରେକର୍ଡିଂ ମାଧ୍ୟମରେ ଆପଣ ନିଜ ପ୍ରୋଗ୍ରାମ ଦ୍ୱାରା ଆପଣ ପହଞ୍ଚିଥିବା ଗୋଷ୍ଠୀଗୁଡ଼ିକ ଉପରେ ନଜର ରଖିପାରିବେ, ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ ଏବଂ ଡିୱର୍ମିଂ ଔଷଧ ବିତରଣକୁ ସଫଳ ଭାବରେ ଯୋଜନା କରିପାରିବେ ଏବଂ ଉତ୍ପାଦଗୁଡ଼ିକର ଷ୍ଟକ୍ ଉପରେ ନଜର ରଖିପାରିବେ। ଯେତେବେଳେ ଆପଣ ଭିଟାମିନ୍ ଏଞ୍ଜେଲ୍ସଠାରୁ ଉତ୍ପାଦ ଗ୍ରହଣ କରନ୍ତି, ଆପଣ ମଧ୍ୟ ଏକ ପ୍ରାପ୍ତି ସ୍ୱୀକାର ଫର୍ମ ପାଆନ୍ତି, ଯାହାକୁ ଷ୍ଟକ୍ ଗ୍ରହଣ କରିବାର 15 ଦିନ ମଧ୍ୟରେ ପୂରଣ କରି ଆମ ପାଖକୁ ପଠେଇବାକୁ ହେବ। ପୂରଣ କରିବା ପୂର୍ବରୁ ବାକ୍ସକୁ ଖୋଲି ପ୍ରତ୍ୟେକ ଭିଟାମିନ୍ ଏ ଏବଂ ଆଲବେଣ୍ଡାଜୋଲ୍ର ବୋତଲଗୁଡ଼ିକର ସଂଖ୍ୟାକୁ ଗଣି ନିଅନ୍ତୁ। ଯଥା ଭିଟାମିନ୍ ଏ 1 ଲକ୍ଷ ଇଣ୍ଟରନ୍ୟାସନାଲ ୟୁନିଟ୍ ବୋତଲର ନୀଳ କ୍ୟାପସୁଲ୍, ଭିଟାମିନ୍ ଏ 2 ଲକ୍ଷ ଇଣ୍ଟରନ୍ୟାସନାଲ ୟୁନିଟ୍ର ବୋତଲର ଲାଲ କ୍ୟାପସୁଲ୍ ଏବଂ ଆଲବେଣ୍ଡାଜୋଲ୍ର ବୋତଲର ସଂଖ୍ୟା। ବୋତଲଗୁଡ଼ିକ ସିଲ୍ ହୋଇଛି କି ନାହିଁ ଠିକ୍ ଭାବରେ ଯାଞ୍ଚ କରନ୍ତୁ। ପ୍ରାପ୍ତି ସ୍ୱୀକାର ଫର୍ମରେ ପ୍ରାପ୍ତ ଉତ୍ପାଦର ବୋତଲ ସଂଖ୍ୟା ଉଲ୍ଲେଖ କରନ୍ତୁ। ବୋତଲର ସାମ୍ନା କିମ୍ବା ପାର୍ଶ୍ୱରେ ଥିବା ବ୍ୟାଚ୍ ନମ୍ବର ଏବଂ ଏକ୍ସପାୟରି ଡେଟ୍‌କୁ ପ୍ରାପ୍ତି ସ୍ୱୀକାର ଫର୍ମରେ ପ୍ରାପ୍ତି ତାରିଖ ସହିତ ରେକର୍ଡ କରନ୍ତୁ। ଦୟାକରି ନିଶ୍ଚିତ ଭାବରେ ଭିଟାମିନ୍ ଏଞ୍ଜେଲ୍ସକୁ ପ୍ରାପ୍ତି ସ୍ୱୀକାର ଫର୍ମ ପଠାନ୍ତୁ, ଫଳରେ ଆମେ ମଧ୍ୟ ଷ୍ଟକ୍‌ର ହିସାବ ରଖିପାରିବୁ। ପରବର୍ତ୍ତୀ ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ ଏବଂ କୃମିନାଶକ ବିତରଣ ପୂର୍ବରୁ ଆପଣ ବିତରଣ କରିବାକୁ ଯାଉଥିବା ଡୋଜ୍ ସଂଖ୍ୟା ଏବଂ ଭିଟାମିନ୍ ଏ ଓ ଆଲବେଣ୍ଡାଜୋଲ୍ର ଅବଶିଷ୍ଟ ଷ୍ଟକ୍‌ର ହିସାବ ରଖିବା ପାଇଁ ବଣ୍ଟନ ରେଜିଷ୍ଟର ପ୍ରସ୍ତୁତ କରନ୍ତୁ। ବିତରଣ ସମୟରେ ଆପଣଙ୍କ ପାଖରେ ଥିବା ଷ୍ଟକ୍‌ର ପରିମାଣ ଲେଖି ରଖନ୍ତୁ ଏବଂ ତା'ପରେ ରେଜିଷ୍ଟରରେ ବ୍ୟବହୃତ ଭିଟାମିନ୍ ଏ ଏବଂ ଆଲବେଣ୍ଡାଜୋଲ୍ର ମାତ୍ରାକୁ ଲେଖି ରଖନ୍ତୁ। ବଣ୍ଟନ ଶେଷରେ ବିତରଣ କରିଥିବା ଡୋଜ୍‌ର ମାତ୍ରା ଏବଂ ବଳକା ଷ୍ଟକ୍ ପରିମାଣ ଲେଖି ରଖନ୍ତୁ। ଉଦାହରଣ ସ୍ୱରୂପ, 27 ଫେବୃଆରୀ 2022ରେ ଏକ ବର୍ଷରୁ କମ୍ 15 ଜଣ ଶିଶୁଙ୍କୁ ଭିଟାମିନ୍ ଏ ବ୍ଲୁ କ୍ୟାପସୁଲ୍ ଦିଆଗଲା ଏବଂ 485 କ୍ୟାପସୁଲ୍ ବଳକା ରହିଲା। ଆଉ ଏହି ପ୍ରକାର ବାକି ବି ନୋଟ୍ କରିନିଅନ୍ତୁ। ବିତରଣ କେନ୍ଦ୍ରକୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ କାର୍ଡ ନେଇ ଆସିବାକୁ ସେବାକାରୀମାନଙ୍କୁ ମନେ ପକେଇବା ଜରୁରୀ, କାରଣ ଏହା ଶିଶୁର ବୟସ ଏବଂ ପୂର୍ବ ଡୋଜିଂ କାର୍ଯ୍ୟସୂଚୀ ନିଶ୍ଚିତ କରିବାରେ ସାହାଯ୍ୟ କରିଥାଏ। ଡୋଜ୍ ଦେବା ପରେ ଶିଶୁର ସ୍ୱାସ୍ଥ୍ୟ କାର୍ଡକୁ ଡୋଜ୍‌ର ତାରିଖ ସହିତ ନିଶ୍ଚିତ ଭାବେ ଅପଡେଟ୍ କରନ୍ତୁ। ଏହା ଶିଶୁର ସ୍ୱାସ୍ଥ୍ୟ ରେକର୍ଡଗୁଡ଼ିକ ନିର୍ଭୁଲ ଓ ଅପଡେଟ୍ ରଖିବାରେ ସାହାଯ୍ୟ କରେ। ଭିଟାମିନ୍ ଏଞ୍ଜେଲ୍ସ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରତ୍ୟେକ ଅନୁଦାନ ଏକ ବର୍ଷ ପାଇଁ, ଯାହାକି ଆପଣ ଉତ୍ପାଦ ଗ୍ରହଣ କରିବା ଦିନଠାରୁ ଆରମ୍ଭ ହୋଇଥାଏ। ବାର୍ଷିକ ବ୍ୟବହାର ରିପୋର୍ଟ ସଂଗ୍ରହ କରିବାକୁ ଭିଟାମିନ୍ ଏଞ୍ଜେଲ୍ସ ଦଳ 11 ମାସ ଶେଷରେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଆପଣ କେତେ ଜଣ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚିଛନ୍ତି ତାହା ଏହି ରିପୋର୍ଟ ଆମକୁ ଜାଣିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ପାଖରେ ଥିବା ଷ୍ଟକ୍ ବିଷୟରେ ସୂଚନା ଦିଏ। ଏହା ମଧ୍ୟ ଆମକୁ ସୂଚନା ଦେଇଥାଏ ଯେ କୌଣସି ଉତ୍ପାଦ ନଷ୍ଟ ହୋଇଛି କିମ୍ବା 5 ବର୍ଷରୁ ଅଧିକ କୌଣସି ଶିଶୁଙ୍କୁ ଦିଆଯାଇଛି। ଯଦି ଆପଣ ଆପଣଙ୍କର ଭିଟାମିନ୍ ଏ ଏବଂ କୃମିନାଶକ ବଣ୍ଟନ ସୂଚନା ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରୁଛନ୍ତି, ତେବେ ଆମକୁ ଏୟୁଆର୍‌ର ବିଭାଗ 3ରେ ଜଣାନ୍ତୁ। ଯଦିଓ ରେକର୍ଡିଂ ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ ହୋଇପାରେ, ଆମର ରାଜ୍ୟ କାର୍ଯ୍ୟକ୍ରମ ଅଧିକାରୀଙ୍କ ଦଳ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ପୁଷ୍ଟିକର ଶକ୍ତି ବିସ୍ତାର କରିବା।